ନିଜ ଭିତରେ ଗୋଟେ ଜୁନୁନ ରହିଲେ ସବୁ ଜିନିଷ ହବ। ମାନେ ମୋର ଫାଷ୍ଟ ବ୍ଲଗ କହିଲେ ମୁଁ ଆଗରୁ କେବେ କରି ତ ନାହିଁ, କରିଥିଲି ଆଗରୁ ବହୁତ କରିଛି ଏ ବ୍ଲଗ ନୁହଁ। ଆଉ ଇଏ ବି ସବୁ ମାନେ କେତେ କ୍ୟାଟାଗୋରୀର ଭିଡ଼ିଓ କରିଛି ମୁଁ, ମାନେ ତା ସୀମା ନାହିଁ। ଭାଇ ମାନେ ମୋ ଇଣ୍ଟ୍ରୋଡକ୍ସନ ଦେଇଦେଉଛି, ମୋ ନାଁ ଆଶୁତୋଷ ସଜା, ଘର କଟକ ଡିଷ୍ଟ୍ରିକ୍ଟ। ଆଉ କଟକ ଡିଷ୍ଟ୍ରିକ୍ଟ ଆମର ଗାଁ ନାଁ ହେଲା ପତ୍ରଖଣା। ଆଉ ମୋର ଏବେ +3 ସେକେଣ୍ଡ ଇୟର ଚାଲିଛି। ଜବ୍ ବି କରୁଛି, ବାଜାଜ ଫାଇନାନ୍ସ ଜବ୍ ବି କରୁଛି। ନିଜ ଭିତରେ ଗୋଟେ ଜୁନୁନ ରହିଲେ ସବୁ ଜିନିଷ ହବ। ଆଉ ଏଇଟା ମୁଁ ଭାବି ନେଇଛି, ମାନେ କରିବି ଯଦି ମାଇଣ୍ଡରେ ସେଇଟା ଥବ ଆଉ ସୁନିଶ୍ଚିତ ହବ। ଯେତେ ଯିଏ ତମକୁ ରୋକିଲେ ବି ରୋକି ପାରିବେନି। ମାନେ ମୁଁ ଯୋଉ କହିଲି କି ଆପଣଙ୍କୁ +3 ମୋର ସେକେଣ୍ଡ ଇୟର ଚାଲିଛି, ତା ଭିତରେ ଜବ୍ ବି କଥା ଯୋଉ ଆପଣଙ୍କୁ କହିଲି +3 ସେକେଣ୍ଡ ଇୟର ଡିଷ୍ଟାନ୍ସରେ ଚାଲିଛି, ଜବ୍ ବି ତା ଭିତରେ ଚାଲିଛି। ଜବ୍ଟା ଚାଲିଛି, ଜବ୍ଟା ଫୁଲ୍ ଟାଇମ୍ ମୁଁ କରୁଛି ସବୁଦିନ। 1.5 ବର୍ଷ ହେଇଗଲା ଜବ୍ଟା ଚାଲିଛି। ପାଠ ଏଥିପାଇଁ ମୁଁ ପଢି ପାରୁନି, ଚାଲିଛି ଡିଷ୍ଟାନ୍ସରେ ଚାଲିଛି। ଏକ୍ଜାମ ଫେକ୍ଜାମ ଦେଲା ବେଳକୁ ଯାହା ଏକ୍ଜାମ ଆସୁଛି ମୁଁ ଦଉଛି, କିନ୍ତୁ ବହି ଭାଇ ବର୍ଷେ ହବ, ସତ କଥା ମୁଁ ଖାତା ବହି ବର୍ଷେ ହବ ଦେଖିବି। ବହି କ'ଣ କେମିତି ମୁଁ ବର୍ଷେ ହବ ଜାଣି ହିଁ ନାହିଁ କହିବାକୁ ଗଲେ। ଏଥିପାଇଁ ଦେଖିନି ସେମିତିଆ ମାନେ ଜିନିଷଟା ନ ହେଇଥିଲେ ମୁଁ ବହି ଦେଖିନଥାନ୍ତି। ମାନେ ବହୁତ କିଛି ମୁଁ ସହିଛି ଜୀବନରେ, ବହୁତ କିଛି ସହିଛି, ବହୁତ କିଛି ବି ହରେଇଛି। ଆଉ ତ ଆମ ପରିଶ୍ରମ କରିଚାଲିବା, ତାପରେ ବାକି ସବୁ ଭଗବାନ ଉପରେ ଛାଡ଼ିଦବା। ପରିଶ୍ରମ ଭାଇ ପ୍ରଭୁ କଣ, ପରିଶ୍ରମ ଯଦି କରିବ ଭଗବାନ ତମକୁ ଯେକୌଣସି ବାଟରେ ବି ଲଗେଇଦେବେ। ଆଉ ବିନା ପରିଶ୍ରମରେ ଘରେ ବସିକି ଆଉ ଏ ଜିନିଷ ହେଇଯିବ, ସେ ଜିନିଷ ହେଇଯିବ, ସେରା କିଛି ହେଇପାରିବନି। ଆଉ ପରିଶ୍ରମ କରିବ ସବୁ ଜିନିଷ ଭାଇ ହବ। ଭାଇ ମାନେ ଗୋଟେ ଜିଦ୍ଦି ରହିଲା କିଛିଟା କରିବା। ବାସ୍ ଏ ଡ୍ୟୁଟି ସକାଳ 9ରୁ ଯା, ରାତି 10ରେ ଆସ। ବାସ୍ ଏ ଡ୍ୟୁଟି କରି ମୁଣ୍ଡଟା ପୁରା ଜାମ୍ ହେଇଗଲାଣି। ସବୁବେଳେ ପ୍ରେସର, ବାଜାଜ ଫାଇନାନ୍ସ ତ କାମ ଜାଣିଥିବ ଭାଇ, ପ୍ରେସର ବହୁତ। ପ୍ରେସରରେ, ବିନା ପ୍ରେସରରେ ପଇସା ନାହିଁ ଭାଇ ଫାଇନାନ୍ସ ଲାଇନରେ। ମାନେ ଫାଇନାନ୍ସ ବାହାରିନି କା ଘରକୁ ଆମେ ଯାଉଛୁ, ଘରକୁ ନୁହଁ, ଆମେ ଗୋଟେ ଆମର 2-3ଟା କାଉଣ୍ଟର ଆମକୁ ଦିଆହେଇଛି। ମାନେ ଡିଜିଟାଲ କାଉଣ୍ଟର, ଫୋନ୍ ହଉ, ଏସି ହଉ, ଫ୍ରିଜ୍ ହଉ, ଯେକୌଣସି ଜିନିଷ ହଉ ଆମେ ଫାଇନାନ୍ସ ହିଁ କରୁଛୁ। ମତେ 2-3ଟା କାଉଣ୍ଟର ଦିଆହେଇଛି, କାଉଣ୍ଟରରେ ବସିକି ଆମେ ବାସ୍ ଫାଇନାନ୍ସ କରୁଛୁ। କଷ୍ଟମର ଆସୁଛନ୍ତି ଆମେ ଫାଇନାନ୍ସ କରୁଛୁ। ସବୁ କିଛି ଜଣେଇବି, ସବୁ କିଛି ବି ଜଣେଇବି ତମକୁ ସମସ୍ତେ। ଦେଖାଯିବ ଆଗକୁ କ'ଣ ହଉଛି। ଆ ନା ଗୁନୁ, ଏ ପିଲାଟା ନା ପପୁ। ତ ମୁହଁ ଦେଖା ଏପଟେ ମୁହଁ ଦେଖା। ଆ ନା ପପୁ, ଏ ସବୁ ମୋ ପୁଅ ହିସାବ ହେବେ। ଦାଦା ମତେ ଡାକନ୍ତି ଆଉ। ଏଇଟା ମୋ ଗାଡି। ତାପରେ ଦେଖେ ଚାଲୁ, ଯୋଉ ସରି ଚାଲିତେ ଚାଲୁ। କଣଟା ହଁ ବା, ରିଲ୍ସ ଏରିଆ ଆମର ଏଇଟା। ସାଙ୍ଗମାନେ ଏଇଟା ଆମର ରିଲ୍ସ ଏରିଆ। ମୁଁ ଆଗରୁ ଏଠି ରିଲ୍ସ କରିଥିଲି, ଏବେ ରିଲ୍ସ ବି ସବୁ ବନ୍ଦ। ପ୍ରେସରରେ କାମ ପ୍ରେସରରେ ରିଲ୍ସ ବି ସବୁ ବନ୍ଦ କରିଦେଇଛି। ସେ ମୋର କ୍ୟାମେରାମ୍ୟାନ୍ ଥିଲା, ରିଲ୍ସ ବହୁତ ଭଲ। ମାନେ ଗୋଟେ ବନ୍ଧୁ ଘର ଆସିଥିଲା ଖାଇବା ପାଇଁ, ଆସି ତାକୁ ଝାଡା ମାରୁଛି। 4 ଥର ଗଲାଣି। କଣ ସେ ଗୋଟେ ବୁଲିବାକୁ କହିଛି, ତାକୁ ଝାଡା ମାରୁଛି। ଶଳା କିଭଳି ପିଲା ଇଏ କେଜାଣି।